ମହାମିଛ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମହାମିଛ। କରୋନା ରୋଗୀଙ୍କୁ ବନାଇଦେଲେ ମାନସିକ ରୋଗୀ, କୋଭିଡ ହସ୍ପିଟାଲ ସତ ଚାପିବାକୁ ଷଡ଼ଯନ୍ତ୍ର। ଦାୟିତ୍ୱହୀନ ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଭାଇରାଲ ଭିଜୁଆଲ ସତ କହୁଛି ନା ପ୍ରଶାସନର ତଦନ୍ତ। ଗୋଟିଏ ପଟେ ବାରିପଦା ବଙ୍କଶଳ କୋଭିଡ ହସ୍ପିଟାଲର ଏ ଦୃଶ୍ୟ, ଆଉ ଏପଟେ ଜିଲ୍ଲା ପ୍ରଶାସନର ପ୍ରେସ୍ ରିଲିଜ। ନଜର ପକାନ୍ତୁ ଏ ରିଲିଜ ଉପରେ। ଏଠି ଉଲ୍ଲେଖ କରାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ଟିମ୍ ବଙ୍କଶାଳ ଯାଇ ସେଠାକାର ସ୍ଥିତି ଓ ସୋସିଆଲ ମିଡିଆରେ ଭାଇରାଲ ଭିଡିଓର ତଦନ୍ତ କରିଥିଲେ। ତଦନ୍ତ ପରେ ଏ ଘଟଣା ମିଛ ଓ ଆଧାରହୀନ ବୋଲି ଜିଲ୍ଲା ପ୍ରଶାସନ କହିଛି। ତା ସହିତ କୁହାଯାଇଛି ଯେ ଜଣେ ରୋଗୀଙ୍କର ନ୍ୟୁରୋଲୋଜିକାଲ ସମସ୍ୟା ରହିଥିଲା, ତାଙ୍କୁ ତାଙ୍କ ବେଡ୍କୁ ବାରମ୍ବାର ନିଆଯାଉଥିଲା। ହସ୍ପିଟାଲର ଡାକ୍ତର ଓ ନର୍ସ ତାଙ୍କର ଯତ୍ନ ନେଉଥିଲେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି, ଯାହା ପଦାରେ ପକାଇଛି ଜିଲ୍ଲାପାଳଙ୍କ ମିଛକୁ। ଜିଲ୍ଲାପାଳଙ୍କ ମିଛ ନମ୍ବର ୱାନ୍, ପ୍ରେସ୍ ରିଲିଜରେ ଦର୍ଶାଯାଇଛି ଜଣେ ରୋଗୀ ବୋଲି, କିନ୍ତୁ ଭିଜୁଆଲ କହୁଛି ଜଣେ ନୁହେଁ, ଏକାଧିକ ରୋଗୀ ତଳେ ପଡ଼ିଛନ୍ତି। କିଏ ବାରେଣ୍ଡାରେ, କିଏ ଟଏଲେଟ୍ରେ, ଆଉ କିଏ ବେଡ୍ ପାଖରେ, ତାହେଲେ କେବଳ ଜଣେ ରୋଗୀଙ୍କ ବିଷୟରେ କାହିଁକି ଉଲ୍ଲେଖ କରାଗଲା? ଅନ୍ୟମାନଙ୍କ ସମ୍ପର୍କରେ କାହିଁକି ଉଲ୍ଲେଖ କଲେ ନାହିଁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ? ଜିଲ୍ଲାପାଳଙ୍କ ମିଛ ନମ୍ବର ଟୁ, ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଛି ଯେ ହସ୍ପିଟାଲର ଡାକ୍ତର ଓ ନର୍ସ ପୁରା ଯତ୍ନ ନେଉଥିଲେ ରୋଗୀଙ୍କର, କିନ୍ତୁ ଭାଇରାଲ ଭିଜୁଆଲରେ କେହି ବି ଦେଖାଯାଉନାହାନ୍ତି। ଯଦି ସମସ୍ତେ ଏତେ ଯତ୍ନ ନେଉଥିଲେ ତାହେଲେ ଏ ସ୍ଥିତି କାହିଁକି? ଜିଲ୍ଲାପାଳଙ୍କ ମିଛ ନମ୍ବର ଥ୍ରୀ, କାହାକୁ ବଞ୍ଚାଇବା ପାଇଁ ହୋଇଛି ତଦନ୍ତ? ଦୃଶ୍ୟ ସତ ନା ତଦନ୍ତ? ଏ ଦୃଶ୍ୟ ମିଛ ଓ କୌଣସି ଆଧାର ନାହିଁ ଦର୍ଶାଇବା ହିଁ ବଡ଼ ମିଛ। ବାରିପଦାଠାରୁ ମାତ୍ର କେଇ କିଲୋମିଟର ଦୂର ବାଙ୍କିଶଳ କୋଭିଡ ହସ୍ପିଟାଲର ଦୃଶ୍ୟ ଭାଇରାଲ ହୋଇଥିଲା। ରୋଗୀମାନେ ତଳେ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଅଗଷ୍ଟରେ ଖବର ପ୍ରସାରଣ ପରେ ହଇଚଇ ବି ସୃଷ୍ଟି ହୋଇଥିଲା। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ପ୍ରଶ୍ନ ପଚାରିବାରୁ ସେ ଉତ୍ତର ନ ଦେଇ ଚାଲି ଯାଇଥିଲେ, ଆଉ ଏବେ ଜିଲ୍ଲା ପ୍ରଶାସନ ଯେ ଉତ୍ତର ରଖିଛି ତାହା ଡାହା ମିଛ। ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଦ୍ଧ।